ଆପଣ ସମସ୍ତଙ୍କୁ ନମସ୍କାର। ତ ଆଜିର ଏଇ ଭିଡ଼ିଓରେ ଆମେ ସୁଭଦ୍ରା ଯୋଜନା, ଯେଉଁଟାକି ଏବେ ବହୁତ ଭାବେ ଆମ ଓଡ଼ିଶାରେ ଚାଲିଛି କଥାବାର୍ତ୍ତା, ସୁଭଦ୍ରା ଯୋଜନା କ'ଣ, ୟାର ଗାଇଡ଼ଲାଇନ୍ସ କ'ଣ, ଆମେ କିଛି ନ ଜାଣିକି ସେଇଥିରେ ରହିଯାଉଛେ। ତ ଆଜି ଆମେ ଏଇ ଭିଡ଼ିଓରେ ତା'ର ଗାଇଡ଼ଲାଇନ୍ସ କ'ଣ, କେମିତି ଭାବେ ଫର୍ମକୁ ଆପଣ ଫିଲ୍ଅପ୍ କରିବେ, କେଉଁଠୁ ଫର୍ମ ପାଇବେ, ତ ଏ ବିଷୟରେ ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ସୁଭଦ୍ରା ଯୋଜନା, ଫାର୍ଷ୍ଟ ଅଫ୍ ଅଲ୍ ସୁଭଦ୍ରା ଯୋଜନାଟା ଆପଣ ମହିଳାମାନଙ୍କ ପାଇଁ ହେଇଛି। ଏଇ ଫର୍ମଟା ଆପଣ ଆପଣଙ୍କ ନିକଟସ୍ଥ ଅଙ୍ଗନବାଡ଼ି ଦିଦିଙ୍କ ପାଖରୁ କଲେକ୍ଟ କରିପାରିବେ। କେବଳ ଆପଣ ଆପଣଙ୍କ ଆଧାର କାର୍ଡ଼ ଆଉ ଫୋନ୍ ନମ୍ବର ଦେଇକି ଏ କାର୍ଡ଼ଟିକୁ, ଏ ଯେଉଁ ଫର୍ମଟିକୁ ଆପଣ ଅଙ୍ଗନବାଡ଼ି ଦିଦିଙ୍କ ପାଖରୁ ନେଇ ଆସିପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ କାର୍ଡ଼ଟା ନେଇ ଆସିଲା ପରେ ଫର୍ମଟା, ତ ଫର୍ମରେ କିଛି ଘୋଷଣାନାମା ବା ଗାଇଡ଼ଲାଇନ୍ସ ଅଛି, ତାକୁ ଆମେ ପଢ଼ିବା ନିହାତି ଦରକାର। ଆମେ ବେଳେବେଳେ ନ ପଢ଼ିକି ଡାଇରେକ୍ଟ ତାକୁ ଫିଲ୍ଅପ୍ କରିଦେଉଛେ ବା ସାଙ୍ଗେ ସାଙ୍ଗେ ସିଗ୍ନେଚର୍ କରିଦେଉ। That is wrong process. ତ ଫାର୍ଷ୍ଟ ଅଫ୍ ଅଲ୍ ଫର୍ମଟାକୁ ପଢ଼ିବାକୁ ହିଁ ପଡ଼ିବ। ତ ଏହାର ଗାଇଡ଼ଲାଇନ୍ସ ଗୁଡ଼ା ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣ ଏ ଯେଉଁ ସାଇଡ଼୍ରେ ଗୋଟେ ବକ୍ସ ପରିକା ଦେଇଛି, ମୁଁ ଓଡ଼ିଶାର ବାସିନ୍ଦା ଅଟେ, 1 ଜୁଲାଇ 2026 ସୁଦ୍ଧା 21 ବର୍ଷ କିମ୍ବା ତାଠୁ ଅଧିକ ହେଲେ ଆପଣଙ୍କୁ ଯାଇକି ଏଇ ଯେଉଁ ସ୍କିମ୍ ଅଛି, ଆପଣ ତା'ର ଲାଭ ଉଠେଇ ପାରିବେ। ତ 21 ଜୁଲାଇ ସୁଦ୍ଧା ମୋର 21 ବର୍ଷ ତାଠୁ ଅଧିକ ବା 60 ବର୍ଷରୁ କମ୍ ଅଟେ। 21 ବର୍ଷରୁ ଅଧିକ ବା 60 ବର୍ଷରୁ କମ୍ ଲୋକମାନେ ଏଇ ସ୍କିମ୍ ଦ୍ୱାରା ହିଁ ଲାଭ ଉପକୃତ ହେବେ ବା ଏଇ ସ୍କିମ୍କୁ ଆପ୍ଲାଏ କରିପାରିବେ। ଆଣ୍ଡ ଯେଉଁଗୁଡ଼ାକ ଆପଣଙ୍କ ବିଷୟରେ ଲେଖା ହେଇଛି ନା, ତ ସବୁତକ ସାଇଡ଼୍ରେ ଟିକ୍ ମାରିବାର ଅଛି। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନାରେ ମାସିକ 1500 ଟଙ୍କା ବା ଅଥବା ତଦୁର୍ଦ୍ଧ୍ୱ ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଅଧିକ ସହାୟତା ରାଶି ପାଉନି। ଆପଣ କେନ୍ଦ୍ର ସରକାରଙ୍କ ଯେଉଁ ସବୁ ଯୋଜନା ଅଛି ନା, ଯେଉଁ ସବୁ PM କିଷାନ ହେଲା କି ଅଲଗା କୌଣସି ଯୋଜନାରେ ଆପଣ ଯଦି 18,000ରୁ ଅଧିକ ପାଉଥିବେ, ତ 18,000 ଟଙ୍କା ବର୍ଷକୁ ପାଉଥିବେ କି ମାସିକ 15,000 ଟଙ୍କାରୁ ଅଧିକ ପାଉଥିବେ, ତାହେଲେ ଆପଣ ଏଥିରେ ଏଲିଜିବଲ୍ ହେଇପାରିବେନି। ତ ମୁଁ ମୋ ପରିବାରର କୌଣସି ସଦସ୍ୟ ବର୍ତ୍ତମାନ ସୁଦ୍ଧା, ଆପଣଙ୍କ ପରିବାରର ପଲିଟିକାଲ୍ ଲାଇନ୍ ସହିତ କୌଣସି ଲିଙ୍କ ନଥିବ କି ବିଧାନସଭା କି ପୂର୍ବତନ ସାଂସଦ, MP, MLA, ଏମିତି କିଛି ଆପଣଙ୍କ ପରିବାର ଫ୍ୟାମିଲି ମେମ୍ବର ନଥିବେ। ମୁଁ କିମ୍ବା ମୋର କୌଣସି ପରିବାର ଲୋକ କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ତ ମୁଁ ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି ବା ୱାର୍ଡ଼ ମେମ୍ବର, କାଉନସିଲର, ଏମିତି ମୁଁ ନୁହଁ କି ମୋ ପରିବାରର ଲୋକ ବି ନୁହଁ, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଏଇଟା ବେସିକାଲି ନା ଯେଉଁମାନେ ସବୁ ରୁରାଲ୍ ଏରିଆରେ ସବୁ ଓମେନ୍ସ ଗୁଡ଼ା ରହୁଛନ୍ତି, ତାଙ୍କ ପାଇଁ ହିଁ ଅଛି ଏ ସ୍କିମ୍ଟା। ଆପଣମାନେ ବି ଚାହିଁଲେ ଲାଭ ଉଠେଇ ପାରିବେ ତ, କିନ୍ତୁ ଗାଇଡ଼ଲାଇନ୍ସ ଗୁଡ଼ାକ ଫଲୋ କରିକି ଲାଭ ଉଠେଇବେ। ସେ ସମସ୍ତଙ୍କୁ ଦେଇଦେବେନି, ଏମିତି କିଛି ମାନେ ନାହିଁ। ସମସ୍ତଙ୍କୁ ଦେଇପାରିବେନି ସେ। ଯେଉଁମାନେ ଆପଣଙ୍କର ଯାହା ଏଲିଜିବିଲିଟି ଥିବ, ସେ ତାକୁ ଆଗ ଭଲସେ ସର୍ଭେ କରାହେବ, ଆପଣଙ୍କ ଫ୍ୟାମିଲି ବିଷୟରେ ସର୍ଭେ କରାହେବ, ତାପରେ ଯାଇ ଆପଣ ପାଇବେ। ତ ଫର୍ମ ପକାଇବା ହେଲା, ସମସ୍ତେ ଗୋଟେ ଗୋଟେ ଫର୍ମ ପକାଇ ଦିଅନ୍ତୁ। ଯଦି ଆପଣ ସେଥିପାଇଁ ଏଲିଜିବଲ୍, ତ ଆପଣଙ୍କୁ ନିଶ୍ଚିତ ମିଳିବ। ତ ମୁଁ ମୋ ପରିବାରର କୌଣସି ସଦସ୍ୟ 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଜଳସେଚିତ ଜମି ନାହିଁ। ମୁଁ ମୋ ପରିବାରରେ କୌଣସି ସଦସ୍ୟଙ୍କ ଚାରିଚକିଆ ମୋଟର ଯାନ ନାହିଁ, ତାହେଲେ ହିଁ ଆପଣ ପାଇପାରିବେ। ମୋ ପରିବାର ବାର୍ଷିକ ଆୟ 2.5 50 ଲାଖ ବା ଲକ୍ଷ ଟଙ୍କାରୁ କମ୍। ଆପଣ ଯଦି ବାର୍ଷିକ ଆୟ 2,50,000ରୁ ଅଧିକ ହେଇଥିବ କି 2,50,000 ହେଇଥିବ, ତାହେଲେ ହେଇପାରିବନି। କେବଳ 2,50,000ରୁ କମ୍ ହେଇଥିବା ଦରକାର। ତ ଏଇଆକୁ ଦେଖିକି ସାଇଡ଼୍ରେ ଟିକ୍ ଚିହ୍ନ ଗୁଡ଼ାକ ଅଛି, ଯେଉଁଗୁଡ଼ା ସବୁ ଦିଆଯାଇଛି, ଟିକ୍ ଚିହ୍ନ ମାରିବେ। ଦେନ୍ ଫର୍ମ ଗୁଡ଼ାକ ଫିଲ୍ଅପ୍ କରିବା। ସମ୍ପୂର୍ଣ୍ଣ ନାମ। ଏବେ ଆପଣ ଏଇ ଫର୍ମଟିର ମେନ୍ ପ୍ରୋସେସ୍ଟା ଆମେ ଆରମ୍ଭ କରିବା। ତାହେଲେ ସମ୍ପୂର୍ଣ୍ଣ ନାମ, ଆପଣଙ୍କ ଫୁଲ୍ ନେମ୍, ଆଧାର କାର୍ଡ଼ ଯାହାର ଯାହା ଲେଖା ଅଛି, ତ ଅବିକଳ ସେୟା ଆମକୁ ଲେଖିବାକୁ ପଡ଼ିବ। ତାପରେ ଆଧାର କାର୍ଡ଼ ସଂଖ୍ୟା, ଆଧାର କାର୍ଡ଼ ନମ୍ବରଟା ଆମର ଯାହା ଯାହା ଲେଖା ହେଇଛି, ଦେଖି ଦେଖିକିନା ଲେଖିବେ। ସ୍ୱାମୀ ଓ ପିତାଙ୍କ ନାମ। ଯେଉଁମାନେ ସବୁ ମ୍ୟାରେଡ଼୍ ଅଛନ୍ତି, ତ ସେମାନେ ସ୍ୱାମୀ ନାଁ ଲେଖିବେ ଆଉ ଯେଉଁମାନେ ଅନମ୍ୟାରେଡ଼୍ ଅଛନ୍ତି, ସେମାନେ ପିତାଙ୍କ ନାମ ଲେଖିବେ। ତ ଆପଣଙ୍କ ଯଦି ଆପଣ ଅନମ୍ୟାରେଡ଼୍, ତାହେଲେ ଆପଣ ପିତା ଜାଗାରେ ଠିକ୍ ଲେଖି ସ୍ୱାମୀ ଜାଗାରେ ଭୁଲ ମାରିଦେବେ, ପିତାଙ୍କ ନାମଟା ଲେଖିଦେବେ। ଯଦି ଆପଣ ମ୍ୟାରେଡ଼୍, ତାହେଲେ ସ୍ୱାମୀ ନାଁରେ ଠିକ୍ ମାରି ପିତାଙ୍କ ନାଁରେ ଭୁଲ ଚିହ୍ନ ମାରିଦେବେ ଆଉ ସେଠି ଆପଣ ସ୍ୱାମୀଙ୍କ ନାଁ ଲେଖିଦେବେ, ଯେଉଁଟାକି ଆଧାର କାର୍ଡ଼ ୱାଇଜ୍ ଥିବ। ତ ଆପଣଙ୍କ ଜନ୍ମ ତାରିଖ, ଦିନ, ମାସ, ବର୍ଷ। ଫାର୍ଷ୍ଟ ଦିନ ଲେଖିବେ କି ମୋର ଧର 18 ତାରିଖ ହେଲା, ତ 18 ତାରିଖ ଲେଖିବେ, ମାସରେ ମାସ ଲେଖିବେ, ତାପରେ ଯାଇକି ବର୍ଷ ଲେଖିବେ। ବର୍ଗ ଆପଣଙ୍କର କ'ଣ, ସାଧାରଣ, ଜେନେରାଲ ନା ଅନୁସୂଚିତ ଜାତି, SC, ST, OBC। ଏଇ ଟାଇପ୍ରେ ଆପଣ ଟିକ୍ ମାରିବେ। ଶାରୀରିକ ଭିନ୍ନକ୍ଷମ ନା ନାହିଁ, ହଁ କି ନା। ତାପରେ ଆଧାର କାର୍ଡ଼ ସଂଯୁକ୍ତ ମୋବାଇଲ୍ ନମ୍ବର। ଆଧାର କାର୍ଡ଼ରେ ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ତ ସେଇ ନମ୍ବରଟାକୁ ହିଁ ଏଠି ଦେବେ। ଜିଲ୍ଲା ଆପଣଙ୍କ କ'ଣ, ପୁରୀ ହେଲା କି ଖୋର୍ଦ୍ଧା ହେଲା, ଜିଲ୍ଲା ଆପଣଙ୍କ ଦେବେ, ଫୁଲ୍ ଫିଲ୍ଅପ୍ କରିବେ। ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମଟା ଆପଣଙ୍କ ଲେଖିବେ ଆଣ୍ଡ ଗ୍ରାମ ପଞ୍ଚାୟତ ନାଁ ଲେଖିବେ, ବ୍ଲକ ନାମ ଲେଖିବେ। କେବଳ ଗାଁରେ ଯେଉଁମାନେ ରହୁଛନ୍ତି, ସେମାନେ ଆପ୍ଲାଏ କରିବେନି। ସମସ୍ତେ ସହରାଞ୍ଚଳରେ ବି ରହିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ସହରାଞ୍ଚଳ ନିମନ୍ତେ ୱାର୍ଡ଼ ନମ୍ବର ଲେଖିବେ, local body, urban local body name ଲେଖିବେ। ସହର ବା ନଗର, ଆପଣ ଯେଉଁଠି ରହୁଛନ୍ତି, ପୁରୀ ହେଲା, କଟକ ହେଲା, ଭୁବନେଶ୍ୱର ହେଲା, ଯେଉଁଠି ରହୁଛନ୍ତି ସେଠି ନାଁ ଲେଖିବେ। ତ ଆଧାର ସକ୍ଷମ ସଞ୍ଚୟ ଖାତା ଥିଲେ ବ୍ୟାଙ୍କର ନାଁ, ବ୍ୟାଙ୍କରେ ଯେଉଁ ଆଧାର କାର୍ଡ଼ଟା ଲିଙ୍କ୍ ଥିବ ନା, ଯେଉଁ ଆଧାର କାର୍ଡ଼ ବ୍ୟାଙ୍କ ସହିତ ଲିଙ୍କ୍ ଥିବ, ତ ସେଇ ବ୍ୟାଙ୍କର ନାମ ଟିକେ ଲେଖିବେ। ତ ଏତିକି ହେଲା ବିବରଣୀ। ଆଉ ଯଦି ଅଧିକ ବିବରଣୀ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଟୋଲ୍ ଫ୍ରି ନମ୍ବର ଅଛି 14678, ଯେଉଁଟାକି ଆପଣ କଲ୍ କରିକି ବି ବୁଝିପାରିବେ। ଆଉ ଆଜିଠୁ ଫର୍ମ ଫିଲ୍ଅପ୍ଟା ଆପଣଙ୍କର ଜନସେବା କେନ୍ଦ୍ରରେ ଉପଲବ୍ଧ। ଜନସେବା କେନ୍ଦ୍ରକୁ ଯାଇ ଆପଣ ଆପ୍ଲାଏ କରିପାରିବେ ଫୁଲି ମାଗଣାରେ। ତ ଏତିକି ହେଲା ଆଜିର ଭିଡ଼ିଓ। ଅଯଥା କଥା ଶୁଣନ୍ତୁନି। ଆପଣଙ୍କୁ ଯେତିକି ଭିଡ଼ିଓଜ୍ ଗୁଡ଼ା ପ୍ରୋଭାଇଡ଼ କରାହେଉଛି, ତ ସେଠି ଦେଖନ୍ତୁ। ଆଉ ମୋତେ ଲାଗୁଛି ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।